ରେଖା ଟପିବା ପାଇଁ ଚେଷ୍ଟା କରୁଥିବା ତିନି ଆତଙ୍କବାଦୀ ସେନା ଗୁଳିରେ ନିହତ। ଜାମ୍ମୁ କାଶ୍ମୀରର ମାଛିଲ ସେକ୍ଟରରେ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିବା ସହ ବଡ଼ ସଫଳତା ହାସଲ କରିଛି ଭାରତୀୟ ସେନା। କୁପୱାରା ଜିଲ୍ଲାର ମଛଲି ସେକ୍ଟରରେ ଏଲଓସି ନିକଟରେ କିଛି ସନ୍ଦିଗ୍ଧଙ୍କ ଆଚରଣ ନେଇ ସତର୍କ ଦୃଷ୍ଟି ରଖିଥିଲା ଭାରତୀୟ ସେନା। ତେବେ ଅନୁପ୍ରବେଶକାରୀମାନେ ହଠାତ୍ ଗୁଳି ଚଳାଇବାରୁ କଡ଼ା ପାଲଟା ଜବାବ ଦେଇଥିଲା ସେନା। ଘଟଣାସ୍ଥଳରେ ତିନି ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ କିଛି ଖସିଯାଇଛନ୍ତି। ସେଠାରେ ଏବେ ସର୍ଚ୍ଚ ଅପରେସନ୍ ଜାରି ଥିବା ସେନା ପକ୍ଷରୁ ସୂଚନା ମିଳିଛି।